ଦେଖନ୍ତୁ, ଯେମିତି ଯେହେତୁ ଫେଷ୍ଟିଭ୍ ସିଜନ୍ ଆମର ପାଖକୁ ଆସିଛି, ଭୁବନେଶ୍ୱର ପୋଲିସ ତରଫରୁ ଆଣ୍ଟି ସୋସିଆଲ ଆକ୍ଟିଭିଟି ଆଉ ଦାଦାବଟି ଚନ୍ଦା କଲେକ୍ସନ ଯେଉଁ ଚାଲିଛି, ସେସବୁ ଉପରେ ଅଧିକ ନଜର ରଖାଯାଉଛି। ଇଏ ସବୁ ଆକ୍ଟିଭିଟିଜ୍ ଉପରେ ନଜର ରଖିବାକୁ ପ୍ରତ୍ୟେକ ଥାନା ଗୋଟେ ଗୋଟେ ସ୍ୱତନ୍ତ୍ର ଟିମ୍ କରିଛି। ଆଉ ସେମିତି ହିଁ ଗୋଟେ ଇନଫର୍ମେସନ୍ ଆଜି ଶହୀଦନଗର ପୋଲିସ ଷ୍ଟେସନ ପାଇଲା, ପ୍ରାୟ 12:30ରେ ସେମାନେ ଖବର ପାଇଲେ କି ଭବାନୀ ମଲ୍ ପାଖରେ ଏମିତି 3 ଜଣ ଅଛନ୍ତି, ଯେଉଁମାନଙ୍କର ପାଖରେ ଯେଉଁମାନଙ୍କ ପୋଜିସନରେ କିଛି ଆର୍ମସ୍ ଦେଖାଯାଉଛି, ସେମାନେ ସେଠି ଛିଡ଼ା ହୋଇଛନ୍ତି। କ'ଣ କିଛି କାହାକୁ ବୋଧେ ଡରାଇବାକୁ ୟା କୌଣସି ଘଟଣା କରିବାକୁ ସେମାନେ ସେଠି ଏକାଠି ହୋଇଛନ୍ତି। ଖବର ପାଇକି ଇମିଡ଼ିଏଟଲି ଶହୀଦନଗର ଥାନାର ଟିମ୍ ଯାଇକି ସେମାନଙ୍କୁ ଡିଟେନ୍ କରିଛି। ସେଠି ହିଁ ସେମାନଙ୍କର ଯେବେ ଚେକିଂ କରାଗଲା, ତାଙ୍କ ପୋଜିସନରୁ 2ଟା କଣ୍ଟ୍ରି ମେଡ୍ ପିଷ୍ଟଲ 7.65 mm ଆମକୁ ରିକଭରି ହୋଇଛି। ଯାହା ଜଣାପଡ଼ିଛି ଏବେ ଯାଇ, ସେମାନେ 3 ଜଣ ହେଉଛନ୍ତି ରଞ୍ଜନ କୁମାର ନାୟକ, ଯାହାର ଘର ହେଉଛି ଲକ୍ଷ୍ମୀସାଗର, ମୁକେଶ କୁମାର ସାହୁ, ଯାହାର ଘର ହେଉଛି ସବରସାହି, ଅରୁଣଜିତ ନାୟକ, ଯାହା ଘର ହେଉଛି ଲିଙ୍ଗରାଜ ପୋଲିସ ଷ୍ଟେସନ। ଏମାନେ ସେଠି ଛିଡ଼ା ହୋଇଥିଲେ, ଆଉ ଯେଉଁ ସମୟରେ ଏମାନେ ଛିଡ଼ା ହୋଇକି କଥା ହେଉଥିଲେ କୌଣସି ଘଟଣା କରିବାର, ଆମର ସୋର୍ସ ସେଠି ଏମାନଙ୍କୁ ପାଖରେ ସେ ବନ୍ଧୁକ ଦେଖିକି ଆମକୁ ଇମିଡ଼ିଏଟଲି ଜଣାଇଛି। ଆଉ ଏହା ଉପରେ ଆମକୁ ଆଜି ସକ୍ସେସ୍ ମିଳିଛି। ଏମିତି ଯେକୌଣସି ଆକ୍ଟିଭିଟି ବି ଆଣ୍ଟି ସୋସିଆଲ ଆକ୍ଟିଭିଟି ଚାଲିଛି ୟା ଫେଷ୍ଟିଭ ସିଜନକୁ ନେଇକି, ଯଦି ଏମିତି କୌଣସି ବି ଘଟଣାକୁ ପ୍ରିଭେଣ୍ଟ କରିବାକୁ ଆମ ତରଫରୁ ଆମେ ଆକ୍ଟିଭଲି ଇନଫର୍ମେସନ୍ କଲେକ୍ସନ୍ କରୁଛୁ। ଆଉ ସବୁ ଥାନାର ଅଫିସର ଯେଉଁମାନେ ଅଛନ୍ତି ସେମାନେ ଆକ୍ଟିଭଲି ଏରିଆରେ ବୁଲିକି ଏମାନଙ୍କ ଉପରେ ୱାଚ୍ ରଖୁଛନ୍ତି। ଅନ୍ୟ ପ୍ରିଭେଣ୍ଟିଭ୍ ମେଜର୍ସ ମଧ୍ୟ ଆମେ ନେଉଛୁ କି ଫେଷ୍ଟିଭ୍ ସିଜନରେ ଲୋକଙ୍କୁ କୌଣସି ପ୍ରକାରର ବି ଅସୁବିଧା ହେବନି। ଏମାନଙ୍କ ପାଖରୁ ଆମକୁ 2ଟା କଣ୍ଟ୍ରି ମେଡ୍ ଫାୟାର ଆର୍ମସ୍, 2ଟା ମ୍ୟାଗଜିନ୍, 7 ରାଉଣ୍ଡ ଆମ୍ୟୁନିସନ୍ 7.65 mm, 1 ବୁଲେଟ୍ ମୋଟରସାଇକେଲ ଅର୍ ଗୋଟେ ମାଇଷ୍ଟ୍ରୋ ଭେହିକଲ୍ ରିକଭରି ହୋଇଛି। ଏମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି, ତାପରେ ଏମାନଙ୍କୁ ଦରକାର ପଡ଼ିଲେ ରିମାଣ୍ଡରେ ଆଣିକି ଆଉ ଫର୍ଦର ଏମାନେ କାହା ସାଙ୍ଗରେ ମିଶିକି କାମ କରୁଥିଲେ ଆଉ କୋର୍ଟରୁ ଏମାନେ ଆର୍ମସ୍ ରିକଭର କରିଛନ୍ତି, ସେସବୁ ଇନଫର୍ମେସନ୍ ଆମେ କଲେକ୍ଟ କରିବୁ।